नमस्कार मतांतर सहित मो अपूर्व मतांतर आज विषय वस्तु रही वायु संक्रमण भय एभले एक रिपोर्ट आसी जहाँकि लोकों मध्य कोरोना को नहीं भय द्विगुणित कर रिपोर्ट में जहाँ सूचना आसी पहुँचुची जे वायु द्वारा कोरोना संक्रमित होबार आशंका प्रकाश पाई यहाँ को नहीं वर्तमान सारा राज्य में चर्चा जे प्रकृत में वायु द्वारा कोरोना संक्रमित हो पार कि जदि यह हुए तो विपज्जनक प्रतिहत करने कौन कर आवश्यकता रही है आलोचना करने आम सहित अच्छा डाक्तर संजीव मिश्र डाक्तर सुभाष साहू डाक्तर नीरज मिश्र डाक्तर नीरज मिश्र आलोचना आरंभ करवा डाक्टर मिश्र आपंठ जानवाक चाहिए प्रकृत में वायु द्वारा कौन कोरोना संक्रमण संभव और जदि यह संभव ताल तो यह अति पैनिक मुड को पल जे लोके जी भयभीत अच्छा आहरी अधिक भयभीत हो जाए एटा एक्चुअली किसी लास्ट ईयर भी किसी आसाला या उपर पेपर किसी रिसर्चर कही डब्ल्यूएचओ को चिठी लिखी जे एटा माने वायु द्वारा संक्रमण हो पारे तापर डब्ल्यूएचओ तार कमेंट देता जे से संक्रमण पर्टिकुलरली क्लोज्ड आउ इल वेंटिलेटेड स्पेसेस रे बेसी संभावना एबे जो लैंसेट रे दुई दिन तले जो पब्लिकेशन आसी जो थे कि आसी कि छ जण रिसर्चर तंकर यूके यूएस आउ से माने देइछेंती कानाडार मिसिकी से सब इविडेन्स को स्टडी कर वायुद्वारा प्रदूषण गोटे मेन मोड ऑफ ट्रांसमिशन हो कोविड 19 तेणु जेहेतु वायुद्वारा ट्रांसमिशन हो तेनाली लॉन्ग डिस्टेंस को जापे आने पर्टिकुलरली किसी एग्जांपल्स गुड़ा देमती गोटे गोटे म्यूजिकल नाइट जो थे जोर से गीत गाते मानते मान यूएस से मानने इनफेक्टेड पर्सन 53 लोकर एकाठी हो गला गोटे क्लोज रूम भितर सेमन देखले जे जोटी मानते क्वारंटाइन होटेल लोक मैंने रोचान से गोटे रूम रे जोटी इनफेक्टेड पेसेंट अच्छी आउ गोटे रूम रे जोटी मानते पेसेंट इनफेक्शन नाला कि रूम को भी से इनफेक्शन ट्रांसमिट होकर इनफेक्शन होगा तेनाली अगर किसी इविडेन्स को भी सांगे नहीं कि स्ट्रंग क्लेम गोटे कर वायुद्वारा मानने ये हो पारे ट्रांसमिशन हम तेनालीर द्वारा आम कौन चेंज हम आम जब वायुद्वारा ट्रांसमिशन हो रिस्कटा कौन रिस्कटा कौन कि आम जो सोशल डिस्टेंसिंग तो इम्पोर्टेंस दौले से हे तो कम एत न करें तेनाली वायुद्वारा ट्रांसमिशन हो तेनालीर 2 मीटर डिस्टेंस मीनिंग किसी ना हे तो दूर भी जब पेसेंट जन अच्छी तार इनफेक्शन आपंकर हबार संभावनाटा अच्छी तेणु तार मीनिंग है तेनाली बर्तमान आमको इम्पोर्टेंस देवाक पड़ो कमी प्रिवेंट कर सोशल डिस्टेंसिंग हैंड वॉशिंग गुड़ा रही है कि अपेक्षा मोर इम्पोर्टेंट रही कि आम कमी एयर बर्न ट्रांसमिशन कमी रोक पार तार मेथड्स गुड़ाक आमको आमको से पालन कराया पड़ा ओके डॉक्टर सुभाष मिश्र आम सहित जोड़ी होती डॉक्टर सुभाष क्षमा करेंगे डॉक्टर सुभाष साहू आम सहित जोड़ी होती डॉक्टर साहू आपन को स्वागत करुच्ची प्रकृत में ये आशंका जदि सतरे परिणत हुए तेल के सांघातिक के क्षति कर समग्र मानव समाज निश्चित भाव ये गोटे डेंजरस जो सिचुएशन सार कहते कि जो आगे आसूची आमर साइंटिफिकली जो यहाँ प्रूफ ताले जदि एयर रे जदि रहुची निश्चित भाव आम क्या यहाँ गोटे भारत बर्षा गोटे बड़ जनबहुल देश से कौन लोक के मानवे ना ये मास्क पिंधुना सब जगार मास्क जोटा सार कहले मास्क हूँ गोटे अल्टरनेटिव डिस्टेंस टा होची सेकंड अल्टरनेटिव वैक्सीनेशन तो थर्ड किंतु आपण देखो तो किए हेले मध्य मते लागू नहीं ये लोक आमर जो समाज अच्छी जे कि सोसाइटी रे लोक अच्छा ए माने सहज रे ए माने मानिबे बोलकि सोशल डिस्टेंस हो किबा मास्क पिंधिया पई मु काई मते काई लागू नहीं जे माने ए जिनस टा को माने एते मानिबे निश्चित भाव निश्चित सांघातिक ये को जीवा को आउ बेसी समय लगे ना ये जदि प्रशासन टिके तत्पर न हो लोक सत कथा न जनाऊँ इनफेक्शन रेट टा मोर्टालिटी मॉर्बिडिटी जहाँ डेथ रेट जदि ठीक रे न जनइबे आप वांस जदि ठीक जिनस जनईदे मु भावुची ये लोक गुडा बहुत डरुचंती आउ ये समाज रे निश्चय डेथ टा को निश्चय जदि सामना को आनिबे निश्चित मोर आशा लोके कोविड गाइडलाइन पालन न करिवे ताले ऑप्शन आ कोन रहिवो जे निजे निज मृत्यु को डाकिबा कथा या ही तो कह जाई पारे ना डॉक्टर साहू आज्ञा कोन करिवा ए लोक मानकर ओडे हैबिट हे गेलाणी एबे जो जीवन जीविका बंचिबा पाई जहा को पचारिवो
ମୁଁ ଆଜି ବହୁତ ଲୋକଙ୍କଠୁ ଏଇ ଜିନିଷ ବି ପଚାରିକିରି ବୁଝିପାରୁଛି ଯେ ଆଗେ ଆମେ ଆଉ କଣ କରିବୁ, ଯାହା ମରିଲେ ମରିବୁ ଆଉ କଣ କରିବୁ। ଆପଣ, ମୁଁ ଡ୍ରାଇଭରଟେ ହେଇଛି, ମୁଁ ମୂଲିଆ ମଜୁରିଆଟେ ହେଇଛି, ମୁଁ ତ କାମ କରିବାକୁ ଯିବି, କିନ୍ତୁ ମାସ୍କ ପିନ୍ଧିବାଟା ନିହାତି ଜରୁରୀ। ଫାଇନ୍ଟାକୁ ଟିକେ କଡ଼ାକଡ଼ି କରିକିରି ଯଦି ଫାଇନ୍ଟାକୁ ପ୍ରକୃତରେ ଆଦାୟ କରିପାରିବେ। ଆପଣ ନାଇଟ୍ କର୍ଫ୍ୟୁ କରିଦେଲେ କଣ ହବ, ଲକଡାଉନ୍ କଲେ କଣ ହବ, ତାର କିଛି ଏଫେକ୍ଟ ହବ ନାହିଁ। କାହିଁକିନା ଆମର ଏ ଜିନିଷରେ ଜନବହୁଳ ଦେଶରେ ନାଇଟ୍ କର୍ଫ୍ୟୁ ହଉ ଟିକେ ହୁଏତ ଏଫେକ୍ଟ ହେଇପାରେ, କିନ୍ତୁ ଏଇଟା ଫରେନ୍ କଣ୍ଟ୍ରି ଗୁଡାକରେ ଯୋଉଟାକ ୱିକେଣ୍ଡରେ ଯୋଉମାନେ କ୍ଲବ ଆଟେଣ୍ଡ କରନ୍ତି, ବହୁତ ଜାଗାକୁ ଯାଆନ୍ତି 20-25 ଜଣ, କିନ୍ତୁ ଆମର ଏଇଠି ଲକ୍ଷ ଲକ୍ଷ ଲୋକ ବାହାରୁ ଯିବା ଆସିବା କରୁଛନ୍ତି, ଜାଗାରେ ଭୋଜି ଭାତ କରୁଛନ୍ତି, ପରିବା ପତ୍ର ଆଣିବାକୁ ଯାଉଛନ୍ତି, ଡେ ଟୁ ଡେ ଲାଇଫରେ ସବୁ କିଛି କରିବା ବୋଲି ଚେଷ୍ଟା କରୁଛନ୍ତି, କଣ କରିପାରିବେ ତାକୁ। ସେଥିପାଇଁ ଟିକେ ଷ୍ଟ୍ରିକ୍ଟଲି ମୁଁ ଭାବୁଛି ପ୍ରଶାସନ ଟିକେ ତତ୍ପର ହେବାକୁ ପଡିବ, ଆଉ ଏଇଟାକୁ ଲୋକଙ୍କୁ ଟ୍ରଷ୍ଟ ମାଧ୍ୟମରେ ଏନ୍ଜିଓ ମାନେ ଯୋଉଟା କି ସ୍ୱେଚ୍ଛାସେବୀ ସଂଗଠନ ଥ୍ରୁରେ ଯଦି ସଚେତନ ନ କରେଇବେ, ମୁଁ ଭାବୁଛି ଆର ସାଂଘାତିକ ନିଶ୍ଚିତ ଭାବେ ଆମେ ପହଞ୍ଚିବା, ଆଉ ଆକୁ କେହି ରୋକିପାରିବେ ନାହିଁ। ଓକେ, ଡାକ୍ତର ସଞ୍ଜୀବ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନାରେ। ଡାକ୍ତର ସଞ୍ଜୀବ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଲାନ୍ସେଟ୍ରେ ଯେଉଁ ରିପୋର୍ଟ ଆସିଛି ତାହା ହିଁ ଏକମାତ୍ର ସତ୍ୟ, ନା ଏଥିରେ ପରିବର୍ତ୍ତନ ହେବାର କୌଣସି ଆଶା ମଧ୍ୟ ଅଛି? ନା ଆଜ୍ଞା, ଗବେଷଣା ଯେପର୍ଯ୍ୟନ୍ତ ଚାଲିଛି, ଅନେକ ତଥ୍ୟ ଆସିବ। ଆମେ ବିଗତ ବର୍ଷଟାରେ ଆମେ ଅନେକ ଥର ନିଜର ଯେଉଁ ଷ୍ଟାଣ୍ଡଟା ନେଉଛୁ ସେ ଷ୍ଟାଣ୍ଡକୁ ଆଗାମୀ ଦିନରେ ଚେଞ୍ଜ କରିବାକୁ ପଡ଼ିଛି। ଇନଫର୍ମେସନ୍ ବହୁତ ରେପିଡ଼ଲି ଚେଞ୍ଜ ହେଉଛି, ଏବଂ ଏଟା ଯେ ଖାଲି ସତ୍ୟ ଏବଂ ଅନ୍ୟ କୌଣସି ମୋଡ୍ ଅଫ୍ ଟ୍ରାନ୍ସମିସନ୍ ନାହିଁ ତାହା ଏବେ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଏଇ ଷ୍ଟଡିଟା ବହୁତ ରୋବଷ୍ଟଲି କରାଯାଇଛି, ବହୁତ ଟେକ୍ନିକାଲି ସାଉଣ୍ଡ ଷ୍ଟଡି, ଏବଂ ଏଇ ଏଇ ଷ୍ଟଡିକୁ ଆମେ ଏବେ ଏବେ ପାଇଁ ଆମର ଭରସା ଯୋଗ୍ୟ ହେବା କଥା। ଏଇ ଷ୍ଟଡିରେ କିଛିଟା ଜିନିଷକୁ ରୁଲ୍ ଆଉଟ୍ ମଧ୍ୟ କରାଯାଇଛି, ଯେମିତିକି ଡ୍ରପ୍ଲେଟ୍ ଟ୍ରାନ୍ସମିସନ୍, ଯେଉଁଟା ଆମେ ଫୋମାଇଟ୍ ଟ୍ରାନ୍ସମିସନ୍ ବୋଲି କହୁଥିଲା, କୌଣସି ସର୍ଫେସ୍କୁ ଛୁଇଁକିରି ରୋଗ ବ୍ୟାପୁଛି କି ବୋଲିକିରି ସେ ଜିନିଷଟା ଉପରେ ଆମେ ବହୁତ ଗୁରୁତ୍ୱ ଦେଉଥିଲା, କିନ୍ତୁ ସେ ଜିନିଷ ପ୍ରତି ସେମାନେ କହିଛନ୍ତି ଯେ ସେ ଫୋମାଇଟ୍ ଦ୍ୱାରା ଟ୍ରାନ୍ସମିସନ୍ ବା କଣ୍ଟାକ୍ଟ ଛୁଇଁକିରି କୌଣସି ସର୍ଫେସ୍କୁ ଟ୍ରାନ୍ସମିସନ୍ର ଚାନ୍ସେସ୍ ବହୁତ ନେଗ୍ଲିଜିବୁଲ୍ ବୋଲି କହିଛନ୍ତି, ହେଇନି ବୋଲି ଟାଇପ୍ର କହିଛନ୍ତି। ତେଣୁ ଅନେକ ଏଭିଡେନ୍ସ ବେସ୍ଡ ରେକମେଣ୍ଡେସନ୍ ଅଛି, ଷ୍ଟଡିଟା ଅଛି, ତେଣୁ ଏହା ନିଶ୍ଚିତ ଭାବରେ ଭରସା ଯୋଗ୍ୟ, କିନ୍ତୁ ଆଗାମୀ ଦିନରେ ଯଦି ଆଉ ଗବେଷଣା ହୁଏ ତାହେଲେ ଅନେକ ତଥ୍ୟ ମଧ୍ୟ ଆସିପାରେ। ଅର୍ଥାତ୍ କୁହାଯାଇପାରେ ଯେ ପ୍ୟାନିକ୍ ମୋଡ୍କୁ ଆସିବାର କୌଣସି ଆବଶ୍ୟକତା ନାହିଁ। ନା, ଆମେ ଅଲରେଡି ପେନିକ୍ ମୋଡ୍ରେ ଅଛୁ ଆଜ୍ଞା, ଆମେ କୌଣସି କୋଭିଡ୍ ହସ୍ପିଟାଲରେ ଏବେ ବେଡ୍ ନାହିଁ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର, ତ ପେନିକ୍ ମୋଡ୍କୁ ଆମେ ଅଲରେଡି ଆସିସାରିଲୁଣି। ଅନେକ ପେସେଣ୍ଟ ମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ହସ୍ପିଟାଲରେ ବେଡ୍ ପାଇପାରୁନାହାନ୍ତି। ମହାରାଷ୍ଟ୍ରରେ ସ୍ଥିତି ଏତେ ଖରାପ ହେଲାଣି ଯେ ସେମାନେ ତାଙ୍କର ଓକେ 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 ଡାକ୍ତର ସଞ୍ଜୀବ ମିଶ୍ର, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ଡାକ୍ତର ନିରୋଜ ମିଶ୍ର ଆମ ସହିତ ଲଗାତାର ଭାବେ ଅଛନ୍ତି। ଡାକ୍ତର ନିରୋଜ ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ପ୍ରଥମ ଷ୍ଟ୍ରେନ୍ ଅପେକ୍ଷା ଦ୍ୱିତୀୟ ଷ୍ଟ୍ରେନ୍ ଅଧିକ ଭୟଙ୍କର, ଯାହାକି ଆକଳନ କରାଯାଉଛି। ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ପ୍ରକୃତରେ କ'ଣ ପ୍ରଥମ ଷ୍ଟ୍ରେନ୍ ଅପେକ୍ଷା ଦ୍ୱିତୀୟ ଷ୍ଟ୍ରେନ୍ ଅଧିକ ଭୟଙ୍କର? ନିଶ୍ଚୟ ଆଜ୍ଞା, ତାର ଟ୍ରାନ୍ସମିସିବିଲିଟିଟା ଅଧିକା, ମାନେ ଏଇଟା ଅଧିକ ଲୋକଙ୍କୁ ଟ୍ରାନ୍ସମିଟ୍ କରିପାରିବ, ତାର ଇନଫେକ୍ସିସ୍ ରେଟ୍ଟା ବହୁତ ଅଧିକା ଅଛି। ତେଣୁ ଆପଣ ଦେଖନ୍ତୁ କେତେ ଫାଷ୍ଟ ସ୍ପ୍ରେଡ୍ କରୁଛି। ଲାଷ୍ଟ ଇୟର୍ ଆପଣ ମନେଥିବ ଯେତେବେଳେ ଫାଷ୍ଟ ୱେଭ୍ ଭାବରେ ଚାଲିଥିଲା, ମୋଡ୍ ଅଫ୍ ଯେତେବେଳେ କେସେସ୍ ଗୁଡ଼ା ବଢ଼ୁଥିଲା ଏତେ ରାପିଡ଼ଲି ବଢ଼ୁନଥିଲା, ଯେଉଁଥର ଯେଉଁଟା ମାନେ ଏବେ ଯେଉଁଟା ହେଉଛି ସେକେଣ୍ଡ ୱେଭ୍ରେ, ଏଇଟା ଆଗରୁ ବି ଦେଖାଯାଇଥିଲା, ୟୁକେରେ ହେଲା, ମାନେ ତାଙ୍କର ଆମେରିକାରେ ହେଲା ଏବଂ ୟୁରୋପରେ ହେଲା, ଯେତେବେଳେ ତାଙ୍କର ୟୁକେ ଭେରିଆଣ୍ଟ ସେଠି ଯାଇକି ରାପିଡ଼ଲି ସ୍ପ୍ରେଡ଼୍ କଲା, ନମ୍ବର ଅଫ୍ କେସେସ୍ ରାପିଡ଼ଲି ବଢ଼ିଲା। ଏବଂ ଆମର ୟୁକେ ଭେରିଏଣ୍ଟ ବି ଆମର କହୁଛନ୍ତି ଦିଲ୍ଲୀ ଏବଂ ପଞ୍ଜାବରେ ୟୁକେ ଭେରିଏଣ୍ଟ ଡୋମିନେଟ୍, ସେଇଟାକୁ ରାପିଡ଼ଲି ସ୍ପ୍ରେଡ଼୍ କରିବାର ଗୋଟେ କାରଣ। କିନ୍ତୁ ମହାରାଷ୍ଟ୍ର ସେଇଟା କହୁଛନ୍ତି ଆମର ଯେଉଁ ଡବଲ୍ ମ୍ୟୁଟାଣ୍ଟ ଯେଉଁ ଷ୍ଟ୍ରେନ୍ଟା, ସେଇଟା 61% ଲୋକଙ୍କର ସେଇଟା ଆସିଗଲାଣି, ଆଉ ସେଇଟା ବହୁତ କନ୍ସର୍ନ, କାରଣ ସେଇଟା ବହୁତ ହାଇଲି ଇନଫେକ୍ସିୟସ୍, ଗୋଟେ ତ ତା'ର ଇନଫେକ୍ଟିଭିଟି ମାନେ ଚାନ୍ସେସ୍ ଅଫ୍ ସ୍ପ୍ରେଡ଼୍ଟା ଅଧିକା ଲୋକଙ୍କର, ଏବଂ ତା'ର ଗୋଟେ ଅଛି ଇମ୍ୟୁନିଟି ବାଇପାସ୍ କରିବାର କାପାସିଟି, ମାନେ ଆପଣଙ୍କ ଆଗରୁ ଇନଫେକ୍ସନ୍ ହେଇଛି, ଆପଣଙ୍କ ଦେହରେ ଆଣ୍ଟିବଡି ଅଛି, କିମ୍ବା ଆପଣ ଭ୍ୟାକ୍ସିନେଟେଡ୍ ଅଛନ୍ତି, ଆପଣଙ୍କ ଦେହରେ ଆଣ୍ଟିବଡି ଅଛି, ତାକୁ ବାଇପାସ୍ କରିବାର କାପାସିଟି ଅଛି, ତା'ର ଭ୍ୟାକ୍ସିନେସନ୍ ଇଫିକେସି କମିଯିବ, ଭ୍ୟାକ୍ସିନେସନ୍ ପରେ ବି ଆପଣଙ୍କ ହେବାର ରିସ୍କଟା ଟିକେ ଅଧିକା ରହିବ। ଏବଂ ଦ୍ୱିତୀୟ ଯେଉଁଟା ରହିଲା ତା'ର, ଯେ ଆପଣଙ୍କର ଯଦି ବି ଆଗରୁ କୋଭିଡ଼୍ ହେଇଛି, ଆପଣଙ୍କୁ ଆଉଥରେ ହେବାର ସମ୍ଭାବନା ରହିବ,
এই দুইটা কারণরু এই যে নূয়া ইনফেকশিয়াস স্ট্রেনটা নট ওনলি আপা ইন্ডিয়ার সেটা বর্তমান মানে ইয়ে কনসর্ন হয়ে গলানি বর্তমান সেটা অন্য কিছু কন্ট্রিকে এবে বর্তমান 10টা কন্ট্রিকে সেটা স্প্রেড কলানি কি মানে অলরেডি ডিটেক্ট হয়ে সালানি ইউকে রে 77 কেসেস ডিটেক্ট হয়ে সালানি তেণু সেমানে তাকু ক্লোজলি ওয়াচ রাখুছন্তি এই স্ট্রেনটা উপরে নজর সমস্তঙ্কর নট ওনলি ইন্ডিয়ারে এবং ওয়ার্ল্ড ওভার বি তাঙ্কর এই স্ট্রেনটা উপরে নজর আসলানি কৌছেন সবুঠ খারাপ স্ট্রেন হচ্ছে যেটা আমি ইন্ডিয়ারে বাহারছি ডবল মিউটেশন তো ডাক্তার মিশ্র পূর্বর মধ্যে এ কুযাউলা যে ভারতীয় উপরে সেতিক মাত্রার এর প্রভাব রু ন কারণ যেতে আকলন করা যাওয়া যে ইউকে অধিক লোক আক্রান্ত হচ্ছেন আমেরিকার অধিক লোক আক্রান্ত হচ্ছেন কিন্তু তা তুলনায় এশীয় মহাদেশের অধিক লোক সেইভাবে ভাবে শিকার হয়ে না করোনার দ্বিতীয় স্ট্রেন কু নেই আকলন কোণ রিভর্স হয়ে পড়ে অর্থাৎ এশীয় দেশক উপরে অধিক প্রভাব এবং আমেরিকীয় এবং অস্ট্রেলীয় দেশগুলি উপরে সেতে প্রভাব নাই ନାଇଁ ନାଇଁ ଏଇ ଷ୍ଟ୍ରେନ୍ଟା ଯେଉଁଟା ଅଛି ସେଇଟା ସମସ୍ତଙ୍କୁ ଆଗେ ଆଫେକ୍ଟ କରିବ ନଟ୍ ଓନ୍ଲି ଆମର ଏଠି ଅଧିକା କେସେସ୍ ହେଉଛି ଯେଉଁ ଯେଉଁ କଣ୍ଟ୍ରିକି ଗଲା ସେଠି ଯଦି ସ୍ପ୍ରେଡ୍ କରିବାକୁ ଆରମ୍ଭ କଲା ତାହେଲେ ସେଠି ବି ସେମାନଙ୍କ ଅବସ୍ଥା ଖରାପ ହୋଇଯିବ କାରଣ ଏଇ ଷ୍ଟ୍ରେନ୍ଟା ହିଁ ସେମିତି ଯେଉଁଟାକି ନର୍ମାଲ ମୁଁ ଯାହା କହିଲି ଇମ୍ୟୁନ୍ ସିଷ୍ଟମ୍କୁ ବାଇପାସ୍ କରିବାର କାପାସିଟି ଅଛି ତା'ର ଆଣ୍ଟିବଡି ଲେବୁଲ୍ ଆପଣ ଅଛି ତାକୁ ନ୍ୟୁଟ୍ରାଲାଇଜ୍ କରିପାରିବନି ଏ ଭାଇରସ୍କୁ ତା'ର ସେ ଭାଇରସ୍ କାପାସିଟି କମିଯିବ ଭାକ୍ସିନ୍ର ଏଫିକେସି କମିଯିବ ତେଣୁ ସେଠାର ରିସ୍କ ରହିଲା ଏଇ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଯେଉଁଟା ଆମ ଇଣ୍ଡିଆରୁ ବାହାରିଛି ସେମାନେ କହୁଛନ୍ତି ସବୁଠୁ ମାନେ ଖତରନାକ ମ୍ୟୁଟାଣ୍ଟ ଯେଉଁଟା ଆମର ଡବଲ ମ୍ୟୁଟେସନ୍ ହୋଇଯାଇଛି ଆମର ଯେଉଁ ଷ୍ଟ୍ରେନ୍ଟା ଲାଷ୍ଟ ମାସ ହିଁ ସେଟା ଡିଟେକ୍ଟ କରାହେଇଥିଲା ଏବେ 61% କେସେସ୍ ମହାରାଷ୍ଟ୍ରରେ ସେଇ ଷ୍ଟ୍ରେନ୍ ବୁଲୁଛି ଆମର ଜଣା ନାହିଁ ଆମ ଓଡ଼ିଶାରେ ସେଇଟା ଅଛି ନା ନାହିଁ ଆମର ଜେନୋମିକ୍ ସିକ୍ୱେନ୍ସିଂ ଏବେ ବଢ଼େଇ ଦିଆଯାଇଛି ଇଣ୍ଡିଆରେ ପ୍ରତ୍ୟେକ ଯେତେ କେସ୍ ଟେଷ୍ଟ ହେଉଛି ପଜିଟିଭ୍ ଆସୁଛି ତା ଦ୍ୱାରା ଆଟଲିଷ୍ଟ 5% ସେମାନେ ଚେଷ୍ଟା କରୁଛନ୍ତି ଜେନୋମିକ୍ ସିକ୍ୱେନ୍ସିଂ କଲେ ତା ଦ୍ୱାରା ଜାଣିପାରିବେ କେଉଁ ଷ୍ଟ୍ରେନ୍ରେ ପ୍ରିଭାଲେଣ୍ଟ କିନ୍ତୁ ଯଦି ବି ଏଇଟା ପ୍ରିଭାଲେଣ୍ଟ ବର୍ତ୍ତମାନ ଆମ ଷ୍ଟେଟ୍ରେ ନଥିବ ସେଇଟା ଆଗକୁ ନିଶ୍ଚୟ ପ୍ରିଭାଲେଣ୍ଟ ଷ୍ଟ୍ରେନ୍ ହେଇଯିବ ଯେଉଁଟାକି ଆମର ପୁରୁଣା ହିଷ୍ଟ୍ରି କହିଦେଉଛି ଏଇ ଯେଉଁ ମାନେ ଡୋମିନାଣ୍ଟ ଷ୍ଟ୍ରେନ୍ ଗୁଡ଼ା ହେଇଯିବ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା ତେଣୁ ଆମକୁ ପ୍ରିପେୟାର୍ଡ ରହିବାକୁ ପଡ଼ିବ ଯେ ଏଇ ଷ୍ଟ୍ରେନ୍କୁ ଆମକୁ ଆଗକୁ ମାନେ ଏବଂ ତାପରେ ନୂଆ ମ୍ୟୁଟେସନ୍ ବି ହେଇପାରେ ସେଥିଲାଗି ଆମକୁ ପ୍ରିପେୟାର୍ଡ ରହିବାକୁ ପଡ଼ିବ ତେଣୁ ଆମକୁ ସବୁ ସମୟରେ ସଜାଗ ରହିବାକୁ ପଡ଼ିବ ଯେ ଯେଉଁ ଷ୍ଟ୍ରେନ୍ଟା ଅଛି ଆମର ସେଇଟା ମାନେ ବେଶ୍ ମାନେ ପାୱାରଫୁଲ୍ ଷ୍ଟ୍ରେନ୍ ଏବଂ ତା'ଠୁ ଆହୁରି ପାୱାରଫୁଲ୍ ଷ୍ଟ୍ରେନ୍ ଆଗକୁ ହେବାର ବି ସମ୍ଭାବନା ଅଛି ଓକେ ଡାକ୍ତର ସୁଭାଷ ସାହୁ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ପ୍ରତ୍ୟେକ କ୍ଷେତ୍ରରେ କୁହାଯାଏ ଯେ ରୋଗ ଆସିବା ପୂର୍ବରୁ ପ୍ରତିଷେଧକ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ଯେତେବେଳେ ଦ୍ୱିତୀୟ ଷ୍ଟ୍ରେନ୍ ଅତ୍ୟଧିକ ଭୟଙ୍କର ସ୍ଥିତିକୁ ଗତି କରୁଛି ଏବଂ ଆକଳନ କରାଯାଉଛି ଯେ ଅତ୍ୟନ୍ତ ଗୁରୁତର ସ୍ଥିତି ଉପୁଜାଇପାରେ ରାଜ୍ୟରେ ପ୍ରତିଷେଧକ ବ୍ୟବସ୍ଥା କ'ଣ କେବଳ ସାମାଜିକ ଦୂରତା ମାସ୍କ ବ୍ୟବହାର କରିବା ସାନିଟାଇଜ୍ ୟୁଜ୍ କରିବା ନା ତା ବାଦ ଆଉ କିଛି ପ୍ରତିଷେଧକ ବ୍ୟବସ୍ଥା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଅଛି ଆପଣ ମୁଁ ଏଇଥିରେ କହିବି ଯେ ଆମର ବର୍ତ୍ତମାନ ଆଉ ପ୍ରତିଷେଧକ ବ୍ୟବସ୍ଥା ଆଉ କିଛି ନାହିଁ ତାର କାରଣ ହଉଛି ଏ ତିନିଟା ଯୋଉ ମୂଳମନ୍ତ୍ର ଛାଡିଦେଲେ ଆମ ପାଖରେ ଆଉ କିଛି ଅସ୍ତ୍ର ଏବେ ନାହିଁ ଦେଖନ୍ତୁ ଏବେ ବି ଯଦି ଆପଣ ଭ୍ୟାକ୍ସିନେସନ କରୁଛନ୍ତି ବର୍ତ୍ତମାନ ଆପଣଙ୍କ ପାଖରେ ଅଛି 45 ଏବୋଭ୍ ଏଜ୍ ଆଉ ମର୍ବିଡିଟି ଯୋଉମାନେ କୋମର୍ବିଡିଟି ଅଛନ୍ତି ସେମାନଙ୍କୁ ଭ୍ୟାକ୍ସିନେସନ ଦିଆହଉଛି କିନ୍ତୁ ତଳର ଯୋଉମାନେ କି ୟଙ୍ଗ ଏଜ୍ ହଉ କିମ୍ବା 18 ଠୁ ଉର୍ଦ୍ଧ ଯୋଉମାନଙ୍କର କି ତଳକୁ ବୋଧେ 18 ତଳେ ବି ବର୍ତ୍ତମାନ ଦେଖିଲେ ଡାକ୍ତର ସଞ୍ଜୀବ ମିଶ୍ରଙ୍କ ପାଖକୁ ଆସିବାକୁ ଚାହିଁବି ଡାକ୍ତର ମିଶ୍ର ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ଯେତେବେଳେ କୁହାଯାଉଛି ଯେ ବ୍ଲୁ ପ୍ରିଣ୍ଟ କିଛି ଚେଞ୍ଜ କରାଯିବାର ଆବଶ୍ୟକତା ଅଛି କାରଣ ପ୍ରଥମ ଷ୍ଟ୍ରେନ୍ ଅପେକ୍ଷା ଦ୍ୱିତୀୟ ଷ୍ଟ୍ରେନ୍ ଅଧିକ ମାରାତ୍ମକ ତ ଯେଉଁଭଳି ଭାବେ ରାଜ୍ୟ ସରକାର ପ୍ରଥମ ଷ୍ଟ୍ରେନ୍କୁ ପ୍ରତିହତ କରିବା ପାଇଁ ବା ସଂକ୍ରମଣ ଉପରେ ବ୍ରେକ୍ ଲଗାଇବା ପାଇଁ ଯେଉଁଭଳି ବ୍ଲୁ ପ୍ରିଣ୍ଟ ଆବଶ୍ୟକତା କରିଥିଲେ ବା ଆପଣାଇଥିଲେ ଏବେ ଠିକ୍ ସେଇଭଳି ଭାବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି ନା ଯେହେତୁ ଷ୍ଟ୍ରେନ୍ ତାର ରୂପ ପରିବର୍ତ୍ତନ କରିଛି କରୋନା ତେଣୁ ରାଜ୍ୟ ସରକାରଙ୍କୁ ମଧ୍ୟ ବ୍ଲୁ ପ୍ରିଣ୍ଟରେ ପରିବର୍ତ୍ତନ କରାଯିବାର ଆବଶ୍ୟକତା ଅଛି ନା ମୁଁ ତ ନିଜେ ହୃଦୟଙ୍ଗମ କରୁନି ଯେ କୌଣସି ବ୍ଲୁ ପ୍ରିଣ୍ଟରେ ଚେଞ୍ଜ କରିବାର ଆବଶ୍ୟକତା ରହିଛି ପ୍ରଥମ ଷ୍ଟ୍ରେନ୍ ଏବଂ ଦ୍ୱିତୀୟ ଷ୍ଟ୍ରେନ୍ ଭିତରେ ଗୋଟିଏ ହିଁ ଡିଫରେନ୍ସ ହେଲା ଯେ ପ୍ରଥମ ଷ୍ଟ୍ରେନ୍ ଯେତେବେଳେ ଆମ ଦେଶରେ ଆସିଥିଲା ସେ ସମୟରେ ଆମ ଦେଶଟା ଗୋଟେ ଲକଡାଉନ୍ ଫେଜ୍ରେ ଥିଲା ଅଲରେଡ଼ି ଆମେ ଗୋଟେ ପ୍ରଲଙ୍ଗ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ଲକଡାଉନ୍ ଆନାଉନ୍ସ କରିଦେଇଥିଲେ ଲୋକମାନଙ୍କର ଇଣ୍ଟରାକ୍ସନ୍ କମିଯାଇଥିଲା ତେଣୁ ଯେଉଁ ପିକ୍ଟା ହେଇଥିଲା ସେଇଟା ଫ୍ଲାଟ୍ ହେଇଯାଇଥିଲା କର୍ଭଟାକୁ ଯେଉଁଟାକୁ ଆମେ କହୁଥିଲା ଫ୍ଲାଟେନ୍ ଦ କର୍ଭ ବୋଲିକରି ସେ ଜିନିଷରେ ଆମେ ଯାଇଥିଲା ସ୍ଲୋଲି କେସେସ୍ ରାଇଜ୍ କରିଥିଲେ ଏବଂ ଆମକୁ ଟାଇମ୍ ମିଳିଥିଲା ସବୁ ଜିନିଷକୁ ଟ୍ରିଟ୍ କରିବା ପାଇଁ ଏଇଥର କିନ୍ତୁ କୌଣସି ନା ଲକଡାଉନ୍ ଆରମ୍ଭ ହେଲା ନା କିଛି ସଟ୍ଡାଉନ୍ ହେଇଥିଲା ଆରମ୍ଭ ଫେଜେସ୍ରେ ଏବଂ କେସେସ୍ ମାନେ ହୁ ପୁରା ଡାଇରେକ୍ଟଲି ସ୍ପାଇକ୍ କରିଯାଇଥିଲେ ଏବଂ ସ୍ପାଇକ୍ କରିବା ଫଳରେ ଆମର ଯେଉଁ ହେଲ୍ଥ କେୟାର ଇନଷ୍ଟିଚ୍ୟୁସନ୍ ମାନେ ଅଛି ସେଇଟା ଓଭରଫିଲ୍ଡ ହେଇଗଲା ଓଭରଫିଲ୍ଡ ହେଇଯିବା ଫଳରେ ଡେଥ୍ ସଂଖ୍ୟାଟା ବଢ଼ୁଛି ତେଣୁ ଯେ ଏଇ ଷ୍ଟ୍ରେନ୍ଟା ଯେ ତା ପ୍ରଥମ ଷ୍ଟ୍ରେନ୍ଠୁ ବେଶୀ ସଂକ୍ରମଣ ପ୍ରବଣ କିମ୍ବା ଯେ ବେଶୀ ଭାଇରୁଲେଣ୍ଟ ସେଇଟା କହିବାଟା ଏବେ ଏ ପର୍ଯ୍ୟନ୍ତ ଠିକ୍ ହେବ ନାହିଁ କାରଣ ଗୋଟିଏ ମେଜର୍ ଡିଫରେନ୍ସ ଏଇ ଷ୍ଟ୍ରେନ୍ ଆଉ ଆର ଷ୍ଟ୍ରେନ୍ ହେଲା ଆର ଷ୍ଟ୍ରେନ୍ ବେଳକୁ ଲକଡାଉନ୍ ଥିଲା ଏ ଷ୍ଟ୍ରେନ୍ରେ ଲକଡାଉନ୍ ନାହିଁ ତେଣୁ
କୌଣସି ବ୍ଲୁପ୍ରିଣ୍ଟ ରେ ଚେଞ୍ଜ କରିବାର ଆବଶ୍ୟକତା ଯେତିକି ନାହିଁ, ଏଡିସନାଲ ରିସୋର୍ସ ଆମକୁ ଦରକାର, ଏଡିସନାଲ ହସ୍ପିଟାଲ ଦରକାର। ଆମେ ଯେପରି ଆପଣ ସମସ୍ତେ ଜାଣିଥିବେ, କୋଭିଡ ହେଲ୍ଥ ସେଣ୍ଟର ଥିଲା, କୋଭିଡ କେୟାର ସେଣ୍ଟର ଥିଲା ଏବଂ କୋଭିଡ ହସ୍ପିଟାଲ ଥିଲା। ଏଭଳି ଭାବରେ ତିନିଟି ଜାଗାରେ ଆମର କୋଭିଡ ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ ହେଉଥିଲା ବା ମ୍ୟାନେଜମେଣ୍ଟ ହେଉଥିଲା। ଏବେ ଖାଲି କିଛିଟା ଜାଗାରେ କୋଭିଡ ହସ୍ପିଟାଲ ଅଛି, କୋଭିଡ କେୟାର ସେଣ୍ଟର ମାନେ ନାହିଁ, ଏବଂ କୋଭିଡ ଯେଉଁ ବ୍ଲକ ମାନଙ୍କରେ କୋଭିଡ ସେଣ୍ଟର ମାନେ ଥିଲା, ହେଲ୍ଥ ସେଣ୍ଟର ମାନେ ଥିଲା, ସେଟା ମଧ୍ୟ ନାହିଁ। ଅର୍ଥାତ ସେ ବର୍ଷ ଭିତରେ ଆମ ରାଜ୍ୟ ସରକାର ଯେଭଳି ଭାବେ ଇନଫ୍ରାଷ୍ଟ୍ରକ୍ଚରରେ ଡେଭଲପମେଣ୍ଟ ଆଣିବା କଥା, ସେଭଳି କୌଣସି ଡେଭଲପମେଣ୍ଟ ଆସିନାହିଁ। ଆପଣ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଯଦି ଦେଖିବେ, ସମୀକ୍ଷା କରୁଛନ୍ତି, ତାହେଲେ ଆପଣଙ୍କୁ ଲାଗୁନି ଯେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଇନଫ୍ରାଷ୍ଟ୍ରକ୍ଚରରେ ଆଉ କିଛି ଉନ୍ନତି ହୋଇଛି ବୋଲି? ନାଇଁ, ଇନଫ୍ରାଷ୍ଟ୍ରକ୍ଚର ତ ଆଜ୍ଞା ସେ ସମୟରେ ଯେଉଁଟା ଥିଲା, ଏଇ ସମୟରେ ସେମାନେ ଯେଉଁ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରକୁ ଚେଞ୍ଜ କରାଯାଇଥିଲା। କିନ୍ତୁ ଏଇଥର ମୋତେ ଲାଗୁଛି ଯେ ସମସ୍ତଙ୍କର ସେ କେନ୍ଦ୍ର ସରକାରଙ୍କ ହଉ କିମ୍ବା ରାଜ୍ୟ ସରକାରଙ୍କ ହଉ, ସେମାନେ ଆଉ ଭାବୁନଥିଲେ ଯେ ଏଭଳି ସେକେଣ୍ଡ ୱେଭ୍ଟେ ଆସିବ ବୋଲିକରି। ଯେଉଁ ଆମେ ଗୋଟେ ଆଣ୍ଟିସିପେସନ୍ କରିବା କଥା, ସେ ଆଣ୍ଟିସିପେସନ୍ରେ ଆମର ଟିକେ ଗ୍ୟାପ୍ ରହିଯାଇଥିଲା, ଏବଂ ସେଇଥିପାଇଁ ବୋଲିକରି ଆମେ ଅଣ୍ଡର ପ୍ରିପେୟାର୍ଡ ଅଛୁ ଆଜିର ଡେଟ୍ରେ ଆମେ କୋଭିଡ ମୁକାବିଲା କରିବା ପାଇଁ। କିନ୍ତୁ ଯଦି ଏବେ ମଧ୍ୟ କିଛି ଦିନର ସମୟ ନିଆଯିବ, ସଟ୍ଡାଉନ୍ ଯେଉଁଟା ଆପଣ କହୁଥିଲେ, ବିକଳ୍ପ ବ୍ୟବସ୍ଥା କ'ଣ ଅଛି? ଅଛି ବିକଳ୍ପ ବ୍ୟବସ୍ଥା ଆମ ପାଖରେ। 14 ରୁ 21 ଦିନର ସମୟ ଦରକାର ସଟ୍ଡାଉନ୍ କରିବାର ଆବଶ୍ୟକତା ରହୁଛି, ଯେଉଁ ଟାଇମ୍ ଭିତରେ କି ଆମେ ପୁଣି ରିଏସ୍କେଲେଟ୍ କରିପାରିବା ଆମର କୋଭିଡ ମ୍ୟାନେଜମେଣ୍ଟ ଫାସିଲିଟିକୁ। ଡାକ୍ତର ନିରୋଜ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ସରକାର ଆକଳନ କରିପାରିଲେନି ଯେ ଦ୍ୱିତୀୟ ଲହର ଏମିତି ଆସିବ, ତା ମଧ୍ୟ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି କରିବ, ଆମେ ଆକଳନ କରିବାରେ ଫେଲ୍ ହେଲେ? କହିବିନି, ମୁଁ ଏତିକି କହିବି ଯେ ସେମାନେ ଟିକିଏ ବୋଧେ ଟିକିଏ ନିଶ୍ଚିନ୍ତ ଟିକିଏ ପଛରେ ରହିଗଲେ। ତାକୁ ଆଗରୁ ଟିକିଏ ଯେତେବେଳେ ଆମର ଏଠି ବଢ଼ି ଚାଲିଲା ମହାରାଷ୍ଟ୍ରର କେସେସ୍, ସେତେବେଳେ ଟିକୁ ଆମକୁ କେୟାରଫୁଲ୍ ହେବାର ଥିଲା। ଇନଫ୍ୟାକ୍ଟ ମୁଁ କେବେଠୁ କହି ଆସୁଛି ଟିଭିରେ, ଆପଣ ମଲ୍ଟିପୁଲ୍ ଟାଇମ୍ସ ବି କହିଛି, ଗତ ଦେଢ଼ ମାସ ଧରି କହୁଥିଲି, ଆମକୁ ସବୁ କ୍ଲୋଜ୍ କଂଗ୍ରେ ମାନେ ଯେଉଁ ପ୍ଲେସେସ୍ ଗୁଡ଼ାକ ମାନେ କଂଗ୍ରିଗେସନ୍ ଅଫ୍ ପିପୁଲ୍, ସୋସିଆଲ୍ ହଉ, ପଲିଟିକାଲ୍ ହଉ, କିମ୍ବା ରିଲିଜିୟସ୍ କଂଗ୍ରିଗେସନ୍ ଗୁଡ଼ାକୁ ଟୋଟାଲି ବ୍ୟାନ୍ କରିଦେବା କଥା, କାରଣ ସେଗୁଡ଼ା ହେଉଛି ସବୁଠୁ ବଡ଼ ମୋଡ୍ ଅଫ୍ ସ୍ପ୍ରେଡ୍। ଏବଂ ସେଇଟା ପରେ ବି ପଞ୍ଜାବରେ ବି ଆସିଲା, ସେମାନେ ପଞ୍ଜାବ ବାଲା ପ୍ରଥମେ ତାକୁ ଲାଷ୍ଟ 20 ଡେଜ୍ ହୋଇଗଲାଣି ସେମାନେ ଟୋଟାଲ କଂଗ୍ରିଗେସନ୍ ଗୁଡ଼ାକୁ ବ୍ୟାନ୍ କରିଦେଲେ। କିନ୍ତୁ ସେଟାକୁ ଆଗରୁ ଆମର ଯଦି ଆମେ କରିଦେଇପାରିଥାନ୍ତେ, ଯଦି ସେଟାକୁ ଆମେ ମାସେ ଖଣ୍ଡେ ଆଗରୁ ଧରନ୍ତୁ କରିଥାନ୍ତେ, ହୁଏତ ଆମର ଇନଫେକ୍ସନ୍ ରେଟ୍ଟା ଟିକେ କମିଥାନ୍ତା। ଆଉ ଗୋଟେ ହେଲା ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ ଆଉ ଯେଉଁଟା ତାଙ୍କର ଯେଉଁ ତାଙ୍କର କ୍ୱାରେଣ୍ଟାଇନ୍ ସେ ସିଷ୍ଟମଟା ଟିକେ ଢିଲା ପଡ଼ିଗଲା ଏଥର, ଏବେ ସେମାନେ ଟାଇଟ୍ କରିଦେଲେଣି। କିନ୍ତୁ ଇନିସିଆଲି ଯେତେବେଳେ କେସେସ୍ ବଢ଼ି ଚାଲିଲା, ସେତେବେଳେ ଟିକେ ମାନେ ଯେଉଁ ପଜିଟିଭିଟି କେସ୍ ମାନଙ୍କ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଆଉ ତାଙ୍କର କ୍ୱାରେଣ୍ଟାଇନ୍ ଆଉ ସେଟାକୁ ଇମ୍ପ୍ଲିମେଣ୍ଟ କରିବାରେ, ଷ୍ଟ୍ରଙ୍ଗଲି ଇମ୍ପ୍ଲିମେଣ୍ଟ କରିବାରେ ଟିକେ ଢିଲା ପଡ଼ିଗଲେ, ଆଉ ଲୋକମାନେ ବି ପ୍ରକୃତରେ ଢିଲା ପଡ଼ିଗଲେ, ଲୋକମାନଙ୍କ ଡର ରହିଲାନି, ସେ ଦେଖିଲେ କେସେସ୍ କମିଗଲା, ତେଣୁ ସେମାନେ ଯେଉଁ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଗୋଟେ ଫଲୋ କରୁଥିଲେ ତାକୁ କଲେନି, ସେଟା ଆଉ ସବୁଠୁ ମୁଖ୍ୟ କାରଣ ଯେଉଁଟାକି ସ୍ପ୍ରେଡ୍ କରିବାର। ତେଣୁ ବର୍ତ୍ତମାନ ଆମକୁ ଏକଦମ ଟାଇଟ୍ କରିବା, ସିଧାସଳଖ କୁହାଯାଇପାରେ ଯେ ଅନ୍ୟ ରାଜ୍ୟର ସ୍ଥିତି ଦେଖି ଆମ ରାଜ୍ୟ ସରକାର କିଛି ବୁଝିଲେନି, କିଛି ଜ୍ଞାନ ନେଲେନି ଯେ କେଉଁଭଳି ଭାବେ ସେଠାରେ ସ୍ଥିତି ଜଟିଳ ହେଉଛି, ଏହି ସ୍ଥିତି ଓଡ଼ିଶାରେ ମଧ୍ୟ ହୋଇପାରେ, ଏହା ହିଁ କୁହାଯାଇପାରେ ନା ଡାକ୍ତର ମିଶ୍ର? ନାଇଁ ନାଇଁ, ସେଟା ମୁଁ ସେୟା କହୁନି, କିନ୍ତୁ କିଛି ପରିମାଣରେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେଲା। କିନ୍ତୁ ମୁଁ ଭାବୁଛି ଆଉ ଟିକେ ବେଶୀ ମାନେ ଯଦି ପାୱାରଫୁଲି ଆଉ ଯଦି କିଛି ଦିନ ଆଗରୁ ଆମକୁ ଏଇ ରେଷ୍ଟ୍ରିକ୍ସନ୍ ଗୁଡ଼ା ଆମର ଯଦି କରିଦେଇଥାନ୍ତେ, ହୁଏତ ଆମେ ଆଉ ଟିକେ ବେଟର ପୋଜିସନ୍ରେ ଥାନ୍ତେ। କିନ୍ତୁ ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଲା ଲୋକମାନଙ୍କର, ଯେଉଁମାନେ ମାନିଲେ ନାହିଁ, ଯେଉଁମାନେ ମାସ୍କ ପିନ୍ଧିଲେ ନାହିଁ, ଯେଉଁମାନେ ଆଉ ଭିଡ଼ କଲେ, ଯେଉଁମାନେ ପାର୍ଟି କଲେ, କ୍ଲୋଜ୍ ସ୍ପେସ୍ରେ ସବୁ ରହିଲେ, ଯେଉଁଟାକୁ ବାରମ୍ବାର କହିବା ସତ୍ୟ ସେଇଟା କରିବା କଥା ନୁହେଁ, ରୋଗଟା ଭଲ ହିଁ ନାହିଁ, ତେଣୁ ସେଇଟା ଆକ୍ଚୁଆଲି ମେନ୍ କାରଣ ଆମର ଯେଉଁ ବଢ଼ିଗଲା ଏଇ କେସେସ୍ ଗୁଡ଼ା। ତେଣୁ ସେମାନେ ଗଭର୍ଣ୍ଣମେଣ୍ଟ ଚାହିଁଲେ ବି କଣ୍ଟ୍ରୋଲ୍ କରିପାରିଲାନି, କାରଣ ଲୋକମାନେ କେହି ମାନିଲେନି। ଏବେ ଲୋକମାନେ ଡରୁଛନ୍ତି, କିନ୍ତୁ ତାଙ୍କୁ ଡରିବାର ଥିଲା ଯେତେବେଳେ ଅନ୍ୟ ଜାଗାରେ କେସେସ୍ ବଢ଼ିଲା, ଆମକୁ ସେତେବେଳକୁ କେୟାରଫୁଲ୍ ହେଇଯିବାର ଥିଲା। କିନ୍ତୁ ଲୋକଙ୍କୁ କେମିତି ବୁଝାଯିବ ଡାକ୍ତର ମିଶ୍ର? କୁହନ୍ତୁ ତ, ଲୋକଙ୍କୁ ସଚେତନ କରାଯାଉଛି, ଗଣମାଧ୍ୟମ ମଧ୍ୟ ସଚେତନ କରୁଛି, ସରକାର ମଧ୍ୟ ବାରମ୍ବାର ନିବେଦନ କରୁଛନ୍ତି, ତା ସତ୍ତ୍ୱେ ଲୋକେ କୋଭିଡ୍ ନିୟମକୁ ଯେଉଁଭଳି ପାଳନ କରିବା କଥା, ମାନିବା କଥା ମାନୁନାହାନ୍ତି। ଆପଣ ଜଣେ ଡାକ୍ତର ହିସାବରେ କୁହନ୍ତୁ ତ, ଲୋକଙ୍କୁ କିଛି ନିବେଦନ କରନ୍ତୁ ଯେ ପ୍ରକୃତରେ ଏଇ ଦ୍ୱିତୀୟ ଷ୍ଟ୍ରେନ୍ କେତେ ଭୟାବହ ସ୍ଥିତି ଉପୁଜାଇପାରେ, ଏବଂ ଖାସ କରି ଲୋକମାନେ କେଉଁଭଳି ଭାବେ ନିୟମ ପାଳନ କରିବା କଥା। ପ୍ରଥମ କେତେ ଭୟାବହ କରିପାରେ, ମୋର ଆକଳନ ମୋତେ ଯାହା କହୁଛି, ମୁଁ ଭଗବାନ କରନ୍ତୁ ମୋର ଆକଳନଟା ଭୁଲ ରହୁ, ଆମର ଦିନକୁ 30,000 କେସେସ୍ ହେବ, ଯେଉଁଟାକି ମୁଁ ମୋତେ ଲାଗୁଛି ସେଇଟା ହେବ। ତେଣୁ ମୁଁ କହିଲେ ଭଗବାନ ଡାକୁଛନ୍ତି ସେଇଟା କେବେ ନ ହଉ, କିନ୍ତୁ 30,000 କେସେସ୍ ଗୋଟେ ଦିନରେ ଭାବନ୍ତୁ ଆମେ କେଉଁ ଅବସ୍ଥାରେ ଥିବା, ପ୍ରଥମ କଥା ସେଇଟା ଡରିବା କଥା। ଏଥିରେ ଆମର ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା କେବେ ଯେତେ ବି ଗଭର୍ଣ୍ଣମେଣ୍ଟ ଯେତେ ବଢ଼େଇଲେ ବି ଏତେ ଗୁଡ଼ିଏ ପେସେଣ୍ଟମାନଙ୍କ ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ସର୍ଟ ପଡ଼ିଯିବ, ସେତେବେଳେ ଡ୍ରଗ୍ ସପ୍ଲାଏର ପ୍ରୋବ୍ଲେମ୍ ହେବ, ଇଭେନ୍ ମେଡ଼ିକାଲ କେୟାରର ପ୍ରୋବ୍ଲେମ୍ ହେଇଯିବ, ତେଣୁ ମେଡ଼ିକାଲ କେୟାର ପ୍ରପର୍ଲି ଲୋକମାନେ ପାଇବେନି, ତେଣୁ ସେଇଟା ଗୋଟେ ଡର ଆମ ମନ ଭିତରେ ରହିବା କଥା।
ଯଦି ସେ ଡରଟା ଆମ ମନ ଭିତରେ ରହିବ କି ଏମିତି ଭୟଙ୍କର ସ୍ଥିତି ହେବ, ତମେ ଅଟୋମେଟିକାଲି କେୟାରଫୁଲ୍ ହେଇଯିବା। ପ୍ରଥମେ ହେଲା ଆଜ୍ଞା ଏଥିରୁ ବଞ୍ଚିବା ପାଇଁ ଦୁଇଟା ସିମ୍ପଲ୍ ଜିନିଷ। ପ୍ରଥମେ ହେଲା ଆଜ୍ଞା ମାସ୍କ ପିନ୍ଧନ୍ତୁ, ଟାଇଟ୍ ଫିଟିଂ ପ୍ରପର୍ ଫିଟିଂ ମାସ୍କ। ଏ ଡିସ୍ପୋଜେବଲ୍ ମାସ୍କ ଗୁଡ଼ା ମୁଁ ଯେମିତି ପିନ୍ଧିଛି, ଏଇଟା ସର୍ଜିକାଲ୍ 3-ପ୍ଲାଇ ମାସ୍କ, ସେ ଯେଉଁ ଦୁଇଟା ପିନ୍ଧନ୍ତୁ, ମୁଁ ଦୁଇଟା ପିନ୍ଧିଛି। ଆପଣ ଯଦି ଦୁଇଟା ପିନ୍ଧିବେ ବହୁତ ଶସ୍ତା, ଏଗୁଡ଼ା 3-4 ଟଙ୍କା ମାତ୍ର ଗୋଟେ ମାସ୍କର ଦାମ। ଆପଣ ଯଦି ଦୁଇଟା ପିନ୍ଧିବେ ଏବଂ ତାକୁ ଡେଲି ଡିସ୍କାର୍ଡ କରିଦେବେ ଆସିଲା ପରେ, ତାହେଲେ ଦେଖିବେ ସେ ରୋଗର ସମ୍ଭାବନାଟା ଆପଣଙ୍କର 90% କମିଯିବ କେବଳ ମାସ୍କ ଦ୍ୱାରା। ଓକେ, ଆଉ ଦ୍ୱିତୀୟ କଥା ହେଲା ଆପଣ କ୍ରାଉଡେଡ୍ ପ୍ଲେସ୍କୁ ଯାଆନ୍ତୁନି, ପ୍ଲିଜ୍ କୌଣସି ଇନ୍ଡୋର୍ ଗ୍ୟାଦରିଂକୁ ଯାଆନ୍ତୁନି, ସେଇଟା ହିଁ ମେନ୍ ଯେଉଁଠି ଆପଣଙ୍କର ରୋଗଟା ଟ୍ରାନ୍ସମିଟ୍ ହେବ। ବିଲକୁଲ, ଲୋକେ ସଚେତନ ହୁଅନ୍ତୁ ଏବଂ ଯେଭଳି ଭାବେ ଭୟାବହତାର ଆକଳନ କରାଯାଉଛି, ଯଦି ସେଭଳି ଭୟଭୀତ ହୁଏ ତାହେଲେ କେଉଁଠି ନା କେଉଁଠି ଗୁରୁତର ସଙ୍କଟ ସୃଷ୍ଟି ହେବ। ତେଣୁ ଲୋକେ ନିଜେ ନିଜର ଦାୟିତ୍ୱ ନିଅନ୍ତୁ ଏବଂ କେଉଁଠି ନା କେଉଁଠି ଏଇଭଳି ଭାବେ ଉପାୟରେ ଯେଭଳି ଡାକ୍ତର ମିଶ୍ର କହିଲେ ସେଭଳି ଉପାୟ ଅବଲମ୍ବନ କରନ୍ତୁ। ଡାକ୍ତର ସୁଭାଷ ଆମ ସହିତ ଅଛନ୍ତି। ଡାକ୍ତର ସାହୁ, ଆପଣ କୁହନ୍ତୁ ତ, ଯେଉଁଭଳି ଭାବେ ଜୀବନ ଜୀବିକାର କଥା ସାମ୍ନାକୁ ଆସୁଛି, ଆପଣ ନିଜେ କହୁଥିଲେ ଯେ ଲୋକେ କହୁଛନ୍ତି ଜୀବିକା ପାଇଁ ଜୀବନ ହରାଇବାକୁ ମଧ୍ୟ ପ୍ରସ୍ତୁତ ଅଛୁ, ତ ସ୍ଥିତି ଧୀରେ ଧୀରେ ଜଟିଳ ହେବାର ଲାଗୁଛି, ବାୟୁମଣ୍ଡଳରେ ଘୁରି ବୁଲୁଛି କରୋନା। ଡାକ୍ତର ସାହୁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ସିପିଙ୍କ ବାଇଟ୍, ସିପିଙ୍କ ପ୍ରତିକ୍ରିୟା ଆସନ୍ତୁ, ପ୍ରଥମେ ଶୁଣିନେବା। କେମିତି ସେନ୍ସିଟାଇଜ୍ କରି ଏନ୍ଫୋର୍ସମେଣ୍ଟ କରିହେବ, ସେଥିପାଇଁ କମିଶନରେଟ୍ ପୋଲିସ ଭୁବନେଶ୍ୱର ତରଫରୁ ଆମର ଏଇଠୁ ଏଇ ଯେଉଁ ଧାରଣାସ୍ଥଳ ପକ୍ଷରୁ ସମସ୍ତେ ବାହାରି ବିଭିନ୍ନ ଦିଗରେ ବିଭିନ୍ନ ଜୋନ୍କୁ ଯାଇ ଏନ୍ଫୋର୍ସମେଣ୍ଟ କରିବେ। ଆପଣମାନେ ଜାଣିଛନ୍ତି ଯେ ସବୁ PCR ମୋବାଇଲ, ସୁପରଭାଇଜିଂ ଅଫିସରର ମୋବାଇଲ, ଥାନା ଗାଡ଼ି ଆଉ ସ୍ପେଶିଆଲି ମୋବିଲାଇଜ୍ ଗାଡ଼ି, ଏ ସବୁତକ ନିୟୋଜିତ ରହିବ। ଏଇ ଯେଉଁ ଏନ୍ଫୋର୍ସମେଣ୍ଟକୁ କେମିତି କଡ଼ାକଡ଼ି କରାଯାଇପାରିବ, ଆମେ ପୁଣି ଆପଣଙ୍କ ମାଧ୍ୟମରେ ଭୁବନେଶ୍ୱରର ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଏ ସ୍ଥିତି କେବଳ କରୋନା ସଂକ୍ରମଣ ରୋକିବାକୁ ଆପଣମାନଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ, ଏଇଟା ଆମେ କରୁଛୁ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଏଇଥିପାଇଁ ରହିଛି, କରୋନା ସଂକ୍ରମଣକୁ କମେଇବାକୁ ପଡ଼ିବ, ତେଣୁ ଆପଣମାନେ ଆମକୁ ସହାୟତା ଆଉ ସାହାଯ୍ୟ କରିବେ। ଆମେ ପ୍ରତ୍ୟେକ ଅଫିସର ମାନେ ବ୍ରିଫ୍ କରିଛୁ ଯେ ଯେଉଁ ଏକ୍ଜେମ୍ପସନ୍ କାଟେଗୋରି ଅଛି, କେଉଁମାନଙ୍କୁ ଏ କର୍ଫ୍ୟୁ ସମୟରେ ଯିବାକୁ ଆଲାଉ କରାଯିବ ସେ ବିଷୟରେ ଆମେ ସୂଚାଇଛୁ। ତେଣୁ ଆମର ଦୃଢ଼ ବିଶ୍ୱାସ ଲୋକ ସେଇ ଜିନିଷଟାରେ ଆମକୁ ସହଯୋଗ କରିବେ। ଇଏ ନୁହେଁ ଯେ ଏଥର କୌଣସି ପାସ୍ ସିଷ୍ଟମ୍ ନାହିଁ, ଆବଶ୍ୟକ ସ୍ଥଳେ ଆଇଡ଼େଣ୍ଟିଟି କାର୍ଡ଼ ମଗାଯିବ, କନ୍ସର୍ନ ଏଷ୍ଟାବ୍ଲିଶମେଣ୍ଟର ଆଇଡ଼େଣ୍ଟିଟି କାର୍ଡ଼, ମେଡ଼ିକାଲ କେସ୍ରେ ଜଣଙ୍କର ସମ୍ କାଇଣ୍ଡ ଅଫ୍ ଯେଉଁ ମେଡ଼ିକାଲ ଜଷ୍ଟିଫିକେସନ୍ ହେଉ ତାକୁ ଦେଖେଇଲେ ଆମେ ଛାଡ଼ିବୁ, କାହାକୁ ହଇରାଣ କରିବା ଉଦ୍ଦେଶ୍ୟ ନାହିଁ, ଏକମାତ୍ର ଉଦ୍ଦେଶ୍ୟ ହେଲା କରୋନା ସଂକ୍ରମଣକୁ ରୋକିବା। ମୋର ଦୃଢ଼ ବିଶ୍ୱାସ ରାଜଧାନୀର ଜନସାଧାରଣ ଏଇ ଯେଉଁ ଏନ୍ଫୋର୍ସମେଣ୍ଟ ଡ୍ରାଇଭ୍ରେ ଯେଉଁଟା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହେଉଛି ସେଥିରେ ନିଶ୍ଚୟ ପୋଲିସକୁ ସହାୟତା କରିବେ। ମୁଁ ସେଇଥିପାଇଁ ତ କହୁଛି ସେଇଥିପାଇଁ କହୁଛି ଯେ ଆପଣମାନେ ଆମକୁ ସହାୟତା କରିବା ଦରକାର, କାହିଁକି ନା କାହାର ଏଇ ଯେଉଁ ଏଥର କ'ଣ ହେଇଛି ଯେ ଆମେ ପାସ୍ ଇସ୍ୟୁ କରୁନୁ, ଆପଣମାନଙ୍କୁ ପରିଚୟ ପଚାରିବୁ, ପରିଚୟ ପଚାରିକି ସାଟିସ୍ଫାଇ ହେଲା ପରେ ଆମେ ନିଶ୍ଚୟ ଛାଡ଼ିବୁ। ତେଣୁ ଏଇ ଯେଉଁ ପରିସ୍ଥିତିଟା କେମିତି ହେବନି ସେଥିପାଇଁ ଆମେ ବିଶେଷ ଧ୍ୟାନ ଦେଇଛୁ, କିନ୍ତୁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ବି ଅପିଲ୍ କରିବୁ ଯେ ଏଇ ଯେଉଁ ଏନ୍ଫୋର୍ସମେଣ୍ଟ ହେଉଛି ଏଇଟା ଆପଣମାନଙ୍କ ଭଲ ପାଇଁ ହେଉଛି, ଏଇଟାର ଏକମାତ୍ର ଉଦ୍ଦେଶ୍ୟ କରୋନା କେମିତି କମିବ, ତେଣୁ ଆପଣମାନେ ଆମକୁ କୋଅପରେଟ୍ କରିବା ଦରକାର। ସେମିତି ଶୁଣନ୍ତୁ, 9ଟାରେ କର୍ଫ୍ୟୁ ମାନେ 9ଟା ବନ୍ଦ କର, 9ଟାରେ ବନ୍ଦ ହେବନି, 9ଟା ବେଳକୁ କର୍ଫ୍ୟୁ ହେଇଯିବ, 144 ଦ୍ୱାରା ଜାରି ହେବ, ଏଇଟା ହେଲା ଅର୍ଡ଼ର। ଏନ୍ଏଚ୍ରେ ଗାଡ଼ି ଚାଲିବାକୁ କୌଣସି ମନା ନାହିଁ, ଆପଣ ଦେଖନ୍ତୁ ନିର୍ଦ୍ଦେଶାବଳୀ କ'ଣ ଅଛି। ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ ଭୁବନେଶ୍ୱର ପୋଲିସ କମିଶନର, ଯାହା ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ଲୋକଙ୍କୁ ନିବେଦନ କରିଛନ୍ତି ନିଜ ନିଜ ଭଲ ପାଇଁ ସରକାରଙ୍କ ନିୟମ ମାନନ୍ତୁ ଏବଂ 9ଟାରୁ ଯେଉଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେଉଛି ତାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ସଞ୍ଜୀବ ମିଶ୍ର, ଡାକ୍ତର ସୁଭାଷ ସାହୁ, ଡାକ୍ତର ନିରୋଜ ମିଶ୍ର ଆମ ସହିତ ସାମିଲ ହୋଇ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମତାନ୍ତରକୁ ଏଇଠି ରଖୁଛୁ, ନମସ୍କାର।